ସପ୍ତମ ଶ୍ରେଣୀର ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ପୂର୍ବ କାଳାଂଶରେ ଆମେ ରାମାୟଣ କଥାର ପ୍ରଥମ ଅନୁଚ୍ଛେଦଟି ପଢ଼ିଥିଲେ, କିଛି ବୁଝିଥିଲେ, କିଛି ଜାଣିଥିଲେ। ଆଜି ଆମେ ଆଉ ଦୁଇଟି ଅନୁଚ୍ଛେଦ ପଢ଼ିବା, କିନ୍ତୁ ତା ପୂର୍ବରୁ ଟିକିଏ ପୂର୍ବ କାଳାଂଶକୁ ଟିକେ ମନେ ପକାଇବା। ଅଯୋଧ୍ୟାର ରାଜା ଦଶରଥଙ୍କର ତିନି ରାଣୀ କୌଶଲ୍ୟା, କୈକେୟୀ, ସୁମିତ୍ରା। ଜ୍ୟେଷ୍ଠା ରାଣୀ କୌଶଲ୍ୟାଙ୍କର ପୁତ୍ର ଥିଲେ ରାମଚନ୍ଦ୍ର। ଦଶରଥ ବୃଦ୍ଧ ଅବସ୍ଥା ଯୋଗୁଁ ରାଜକାର୍ଯ୍ୟ ସମ୍ଭାଳି ନ ପାରିବାରୁ ସେ ରାଜକାର୍ଯ୍ୟରୁ ଅବସର ନେବା ପାଇଁ ଚାହିଁଲେ। ତେଣୁକରି ନିୟମ ଅନୁସାରେ ଜ୍ୟେଷ୍ଠ ପୁତ୍ର ହିଁ ରାଜସିଂହାସନର ନ୍ୟାଯ୍ୟ ଅଧିକାରୀ। ତେଣୁ ରାମଚନ୍ଦ୍ରଙ୍କୁ ରାଜା କରିବା ପାଇଁ ସେ ଆୟୋଜନ କଲେ। କିନ୍ତୁ ତାଙ୍କର ମଧ୍ୟମା ରାଣୀ କୈକେୟୀ ଦୁଷ୍ଟା ଦାସୀ ମନ୍ଥରାର ପ୍ରରୋଚନାରେ ପଡ଼ି ଏକ ନିଷ୍ଠୁର ବର ମାଗିଲେ, ଯାହାକି ତାଙ୍କର ପୂର୍ବରୁ ଦଶରଥଙ୍କ ଠାରୁ ସେ ବର ପାଇବାର ଥିଲା। ପ୍ରଥମ ବର, ଭରତ ଅଯୋଧ୍ୟାର ରାଜା ହେବେ, ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ। ତେଣୁ ରାଣୀ କୈକେୟୀଙ୍କର ବର ଦ୍ୱାରା ରାମଚନ୍ଦ୍ର ବନଗମନ କଲେ। ପ୍ରଜାମାନଙ୍କର ରାମଚନ୍ଦ୍ର ଅତ୍ୟନ୍ତ ପ୍ରିୟ ଥିଲେ। ପ୍ରଜାମାନେ ଭାବିଥିଲେ, ରାମଚନ୍ଦ୍ର ରାଜା ହେଲେ ସମସ୍ତେ ସୁଖରେ କାଳାତିପାତ କରିବେ। ଏଇଭଳି ଆନନ୍ଦ ଭିତରେ ସମସ୍ତେ ଯେତେବେଳେ ଥିଲେ, ଏଇଭଳି ଏକ ଅଘଟଣ ଦୁଃସମ୍ବାଦ ଶୁଣି ସମସ୍ତେ ମର୍ମାହତ ହେଲେ। ଅଯୋଧ୍ୟାର ଚାରିଆଡ଼େ କ୍ରନ୍ଦନର ରୋଳ ଉଠିଲା। ଆମେ କାଲି ଏତିକି ପଢ଼ିଥିଲେ। ତାରି ଭିତରୁ ଗୋଟେ ଦୁଇଟି ପ୍ରଶ୍ନ ପିଲାମାନେ କହିବା। ଆମର ଏଇ ଯେଉଁ ପାଠ୍ୟପୁସ୍ତକ ଅନ୍ତର୍ଗତ ରାମାୟଣ କଥାର ଲେଖକ କିଏ? ପିଲାମାନେ, ଲେଖକ ହେଉଛନ୍ତି ମଧୁସୂଦନ ରାଓ। ଆଚ୍ଛା ପିଲାମାନେ, ତାଙ୍କୁ କେଉଁ କବି ଆଖ୍ୟା ଦିଆଯାଇଛି? ତାଙ୍କୁ ଭକ୍ତ କବି ଆଖ୍ୟା ଦିଆଯାଇଛି। ଓଡ଼ିଆ ସାହିତ୍ୟ ପାଇଁ ତାଙ୍କର ଶ୍ରେଷ୍ଠ ଅବଦାନଟି କ'ଣ? ଛବିଳ ମଧୁ ବର୍ଣ୍ଣବୋଧ। ଏଇଟା ତାର ଏବେକାର ଯେଉଁଟା ଚାଲିଛି ଛବିଳ ମଧୁ ବର୍ଣ୍ଣବୋଧ, ତା ପୂର୍ବରୁ ଥିଲା କେବଳ ମଧୁ ବର୍ଣ୍ଣବୋଧ। ଛୋଟିଆ ବହି ଖଣ୍ଡେ, ଘରେ ପୁରୁଣା ବହି ଖଣ୍ଡେ ଥିବ, କେତେବେଳେ ଦେଖିବା ମଧୁ ବର୍ଣ୍ଣବୋଧ। ଯାହା ହଉ, ତ ଅଯୋଧ୍ୟାର ରାଜା ଦଶରଥଙ୍କର କେଉଁ ରାଣୀଙ୍କର ପୁତ୍ର ଥିଲେ ରାମଚନ୍ଦ୍ର? ଜ୍ୟେଷ୍ଠା ରାଣୀ କୌଶଲ୍ୟାଙ୍କର ପୁତ୍ର ଥିଲେ ରାମଚନ୍ଦ୍ର। ଏଇଭଳି ପିଲାମାନେ କିଛି ପ୍ରଶ୍ନ ତମେ ନିଜେ ଏମିତି ବସ୍ତୁନିଷ୍ଠ ପ୍ରଶ୍ନ ବହି ଭିତରୁ ବାହାର କରିବ, ପ୍ରଶ୍ନ ଉତ୍ତର କରିବ, ଅଭ୍ୟାସ ରଖିବ। ତ ଆଜି ଆମେ ଦ୍ୱିତୀୟ ଅନୁଚ୍ଛେଦଟି ପଢ଼ିବା। ରାମ ମିଥିଳା ରାଜ୍ୟର ଅଧିପତି ଜନକଙ୍କର କନ୍ୟା ପରମା ସୁନ୍ଦରୀ ସର୍ବଗୁଣାଳଙ୍କୃତା ସୀତାଙ୍କୁ ବିବାହ କରିଥିଲେ। ରାମଚନ୍ଦ୍ର ବିବାହ କରିଥିଲେ ମିଥିଳାର ରାଜା ଜନକଙ୍କର କନ୍ୟା ସୀତାଙ୍କୁ। ସୀତା ଥିଲେ ପରମା ସୁନ୍ଦରୀ, ଶ୍ରେଷ୍ଠ ସୁନ୍ଦରୀ ଆଉ ସର୍ବଗୁଣରେ ଅଳଙ୍କୃତା ଭୂଷିତା ଥିଲେ। ସେ ସର୍ବଗୁଣ ସମ୍ପନ୍ନା ଥିଲେ। ରାମ ବନ ଯିବେ ଶୁଣି ସୀତା ଓ ଲକ୍ଷ୍ମଣ ତାଙ୍କ ସାଙ୍ଗରେ ଯିବା ପାଇଁ ପ୍ରାର୍ଥନା କଲେ। ରାମଚନ୍ଦ୍ର ଯେତେବେଳେ ବନକୁ ଯିବା ପାଇଁ ବାହାରିଲେ, ସେତେବେଳେ ତାଙ୍କର ପତ୍ନୀ ସୀତା ମଧ୍ୟ ରାମଙ୍କ ସହିତ ବନଗମନ କରିବାକୁ ବାହାରିଲେ ଆଉ ଅନୁଜ ଲକ୍ଷ୍ମଣ ମଧ୍ୟ ତାଙ୍କ ସହିତ ଯିବା ପାଇଁ ତାଙ୍କୁ ପ୍ରାର୍ଥନା କଲେ। କିନ୍ତୁ ରାମଚନ୍ଦ୍ର ସୀତା ଓ ଲକ୍ଷ୍ମଣଙ୍କୁ ବହୁତ ବାରଣ କଲେ। ସେ ବାରମ୍ବାର ବାରଣ କଲେ ହେଁ ସେମାନେ ତାଙ୍କ ସଙ୍ଗରେ ବନକୁ ପ୍ରସ୍ଥାନ କଲେ। ବନକୁ ରାମ, ଲକ୍ଷ୍ମଣ, ସୀତା ଗମନ କଲେ। ପ୍ରିୟତମ ପୁତ୍ର ରାମଚନ୍ଦ୍ରଙ୍କର ବନବାସ କଷ୍ଟ କଥା ଭାଳି ଭାଳି ଦଶରଥ ପ୍ରାଣତ୍ୟାଗ କଲେ। ଦଶରଥଙ୍କର ପ୍ରିୟ ପୁତ୍ର ଥିଲେ ରାମଚନ୍ଦ୍ର। କାରଣ ରାମଚନ୍ଦ୍ର ମଧ୍ୟ ସର୍ବଗୁଣ ସମ୍ପନ୍ନ ଥିଲେ, ତେଣୁ ଦଶରଥ ତାଙ୍କୁ ବହୁତ ଭଲ ପାଉଥିଲେ। ଏଇ ପ୍ରିୟ ପୁତ୍ର, ଯିଏକି ରାତି ପାଇଥିଲେ ରାଜା ହେଇଥାନ୍ତେ, ସେଇ ପୁତ୍ରର ବନଗମନ କଥା ଭାଳି ଭାଳି ଦଶରଥ ମଧ୍ୟ ପ୍ରାଣତ୍ୟାଗ କଲେ। ଭରତ ଏ ସମୟରେ ମାତୁଳାଳୟରେ ଥିଲେ। ରାମଙ୍କର ବନବାସ ସମ୍ବାଦ ପାଇ ସେ ଅଯୋଧ୍ୟାକୁ ଆସି ଦେଖିଲେ ଯେ ଗଭୀର ଶୋକର ଛାୟା ଅଯୋଧ୍ୟାକୁ ଅନ୍ଧକାରମୟ କରି ରଖିଛି। ଏସବୁ ଅଘଟଣ ଘଟିଗଲା ସମୟରେ ଭରତ କିନ୍ତୁ ମାତୁଳାଳୟରେ ଥିଲେ, ମାମୁଁ ଘରେ ଥିଲେ। ସେ ମାତୁଳାଳୟରୁ ଆସି ଦେଖିଲେ ଯେ ଚାରିଆଡ଼େ, ଅଯୋଧ୍ୟାର ଚାରିଆଡ଼େ ଶୋକର ଛାୟା ଖେଳି ଯାଇଛି। ଚାରିଆଡ଼େ ହତଶ୍ରୀ ଦେଖାଯାଉଛି ଅଯୋଧ୍ୟା ନଗରୀ। ବ୍ୟଥିତ ଚିତ୍ତରେ ଭରତ ରାମଙ୍କୁ ଗୃହକୁ ଲେଉଟାଇ ଆଣିବା ନିମନ୍ତେ ବନକୁ ଗମନ କଲେ। ଭରତ ଜାଣିବାକୁ ପାଇଲେ ଯେ ମାତା କୈକେୟୀଙ୍କର ବର ଦ୍ୱାରା ରାମଚନ୍ଦ୍ର ବନଗମନ କରିଛନ୍ତି। ତେଣୁ ସେ ନିଜକୁ ଦାୟୀ ମନେ କଲେ, କାରଣ ଦୋଷୀ ମନେ କଲେ, କାରଣ ଏଥିପାଇଁ ସେ ରାମଚନ୍ଦ୍ରଙ୍କୁ ବନରୁ ପ୍ରତ୍ୟାଗମନ କରାଇବା ପାଇଁ ବନକୁ ଗମନ କଲେ। ଚିତ୍ରକୂଟ ପର୍ବତରେ ଉପସ୍ଥିତ ହୋଇ ଭରତ ଦେଖିଲେ, ରାମ ସେଠାରେ ରାଜବେଶ ତ୍ୟାଗ କରି ଋଷି କୁମାର ପରି ଦୀନ ଭାବରେ ଜୀବନଯାପନ କରୁଛନ୍ତି। ଭରତ ବନକୁ ଯାଇ ଚିତ୍ରକୂଟ ପର୍ବତରେ ରାମଙ୍କୁ ଅବସ୍ଥାନ କରୁଥିବାର ଦେଖିଲେ। ଦେଖିଲେ ରାମଚନ୍ଦ୍ର, ଯିଏକି ରାଜପୁତ୍ର, ସେ ରାଜବେଶ ତ୍ୟାଗ କରି ଋଷି କୁମାର ପରି ବନଚାରୀ ବେଶରେ ଦିନଯାପନ କରୁଛନ୍ତି। ଏହା ଭରତଙ୍କୁ ଭାରି ମର୍ମାହତ କଲା। ସେ ରାମଚନ୍ଦ୍ରଙ୍କ ଚରଣ ଧରି ତାଙ୍କୁ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ପାଇଁ ଅନୁନୟ ବିନୟ କଲେ, ବହୁ ପ୍ରାର୍ଥନା କଲେ। କିନ୍ତୁ ରାମ କୌଣସି ପ୍ରକାର ଏଥିରେ ସମ୍ମତ ହେଲେ ନାହିଁ, କାରଣ ରାମଚନ୍ଦ୍ର ପିତୃ ସତ୍ୟ ପାଳନ ପାଇଁ 14 ବର୍ଷ ନିମିତ୍ତ ବନଗମନ କରିଥିଲେ। 14 ବର୍ଷ ପୂର୍ବରୁ ବନରୁ ପ୍ରତ୍ୟାବର୍ତ୍ତନ କଲେ ପିତୃ ସତ୍ୟ ଭଗ୍ନ ହେବ। ତେଣୁ ସମସ୍ତ କଥା ବୁଝାଇ ସୁଝାଇ ସେ ଭରତଙ୍କୁ ଗୃହକୁ ଲେଉଟିବା ପାଇଁ କହିଲେ। ରାମ କୌଣସି ପ୍ରକାର ସମ୍ମତ ନ ହୋଇ ପିତାଙ୍କର ଅଙ୍ଗୀକାର ପାଳନ କରିବା ନିମନ୍ତେ ବନରେ ରହିଲେ। ଭରତଙ୍କୁ ନାନା ପ୍ରକାର ବୁଝାଇ ଅଯୋଧ୍ୟାକୁ ପଠାଇ ଦେଲେ। ନିର୍ଲୋଭ ନିସ୍ୱାର୍ଥ ଭାତୃଭକ୍ତ ଭରତ ଅଯୋଧ୍ୟାକୁ ଫେରିଆସି ରାମଙ୍କର ପାଦୁକାକୁ ସିଂହାସନରେ ସ୍ଥାପନ କରି ରାମଙ୍କର ଦାସପ୍ରାୟ ରାଜକାର୍ଯ୍ୟ ନିର୍ବାହ କରିବାକୁ ଲାଗିଲେ। ନିର୍ଲୋଭ ଥିଲେ। ରାଜ ସିଂହାସନ ପ୍ରତି ତାଙ୍କର ଟିକିଏ ହେଲେ ମଧ୍ୟ ଆସକ୍ତି ନଥିଲା। ଯଦିଓ ରାଜ ସିଂହାସନ ମାତା କୈକେୟୀଙ୍କ ଦ୍ୱାରା ତାଙ୍କ ପାଇଁ ସୁରକ୍ଷିତ ଥିଲା, କିନ୍ତୁ ତଥାପି ସେ ଟିକିଏ ହେଲେ ମଧ୍ୟ ରାଜ ସିଂହାସନରେ ପ୍ରତି ଆସକ୍ତି ନଥିଲେ। ତେଣୁ ରାଜ ସିଂହାସନକୁ ସେ ତୁଚ୍ଛ ମଣିଥିଲେ। ସେ ନିର୍ଲୋଭ ଥିଲେ, ନିସ୍ୱାର୍ଥ ଥିଲେ। ବାରମ୍ବାର ରାମଚନ୍ଦ୍ରଙ୍କୁ ଫେରିବା ପାଇଁ ଅନୁରୋଧ ବି କଲେ ମଧ୍ୟ, ଅନୁନୟ ବିନୟ କଲେ ମଧ୍ୟ ରାମଚନ୍ଦ୍ର ତାଙ୍କୁ ନିରାଶ ବାଣୀ ଶୁଣାଇଥିଲେ। ରାମଚନ୍ଦ୍ରଙ୍କର ନିରାଶ ବାଣୀ ଶୁଣି ଦୁଃଖିତ ମନରେ ସେ ଅଯୋଧ୍ୟା ଫେରିଥିଲେ, କିନ୍ତୁ ସାଙ୍ଗରେ ରାମଚନ୍ଦ୍ରଙ୍କର କଠଉ ଦୁଇଟି ବା ପାଦୁକା ଦୁଇଟି ନେଇ ଆସିଥିଲେ। ରାମଙ୍କର ପରି ସେ ରାଜଭୋଗ ପରିତ୍ୟାଗ କରି ବଳ୍କଳ ବସନ ପରିଧାନ ଓ ଫଳମୂଳ ଆହାର କରି ଜୀବନଯାପନ କଲେ। ରାମଙ୍କ ପରି ସେ ରାଜ ସିଂହାସନକୁ ତ୍ୟାଗ କରି ରାଜ ସିଂହାସନ ଉପରେ ରାମଚନ୍ଦ୍ରଙ୍କର ପାଦୁକା ଦୁଇଟି ସ୍ଥାପନ କଲେ ଏବଂ ନିଜେ ଫଳମୂଳ ଆହାର କରି ବଳ୍କଳ ବସନ ପରିଧାନ କଲେ। ସେ ମଧ୍ୟ ରାଜବେଶ ତ୍ୟାଗ କଲେ, ବଳ୍କଳ ବସନ ପରିଧାନ କରି 14 ବର୍ଷ ଧରି ରାଜ୍ୟ ଶାସନ କଲେ। ରାମଚନ୍ଦ୍ରଙ୍କ ପାଇଁ ଥିଲା ପିତୃ ସତ୍ୟ ରକ୍ଷାର ଗୁରୁ ଦାୟିତ୍ୱ, କିନ୍ତୁ ଭରତଙ୍କ ପାଇଁ ଏପରି କୌଣସି କଟକଣା ନଥିଲା। ବରଂ ତାଙ୍କ ପାଇଁ ମାତା କୈକେୟୀଙ୍କ ଦ୍ୱାରା ଅଯୋଧ୍ୟାର ସିଂହାସନ ସୁରକ୍ଷିତ ଥିଲା, କିନ୍ତୁ ସେ ଅଯୋଧ୍ୟା ସିଂହାସନକୁ ତୁଚ୍ଛ ମଣିଥିଲେ, କାରଣ ସେ ଜାଣିଥିଲେ କେବଳ ଅଯୋଧ୍ୟାର ସିଂହାସନ ହିଁ କେବଳ ଅଗ୍ରଜ ରାମଚନ୍ଦ୍ରଙ୍କର। ତେଣୁ ସେ ସିଂହାସନରେ ରାମଚନ୍ଦ୍ରଙ୍କର ପାଦୁକାକୁ ସ୍ଥାପନ କଲେ ଏବଂ ବନଚାରୀ ଭାବରେ ରାଜକାର୍ଯ୍ୟ ତୁଲାଇଲେ। ଏ କଥା ଦେଖି ଅଯୋଧ୍ୟାବାସୀ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ତଦନନ୍ତର ରାମଚନ୍ଦ୍ର ପଞ୍ଚବଟୀ ବନକୁ ଗମନ କରି ସେଠାରେ ବାସ କଲେ। ତାପରେ ରାମଚନ୍ଦ୍ର ପଞ୍ଚବଟୀ ବନକୁ ଚାଲିଗଲେ। ଚିତ୍ରକୂଟରୁ ପଞ୍ଚବଟୀ ବନକୁ ଗଲେ। ରାମ ଓ ସୀତା ରାଜପୁତ୍ର ରାଜକନ୍ୟା ହେଲେ ହେଁ ସେମାନଙ୍କର ପରସ୍ପର ମଧ୍ୟରେ ଏପରି ସ୍ନେହ ଥିଲା ଯେ ରାମଚନ୍ଦ୍ର ଥିଲେ ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର ଆଉ ସୀତା ଥିଲେ ମିଥିଳାର ରାଜା ଜନକଙ୍କର କନ୍ୟା। କିନ୍ତୁ ଏଇ ରାଜପୁତ୍ର ରାଜକନ୍ୟା ଥିଲେ ମଧ୍ୟ ତାଙ୍କ ଭିତରେ ପରସ୍ପର ମଧ୍ୟରେ ଅତ୍ୟଧିକ ସ୍ନେହ ଶ୍ରଦ୍ଧା ଥିଲା। ତେଣୁ ସେମାନେ ସେ ବନବାସର କଷ୍ଟକୁ ଭୁଲି ଯାଇଥିଲେ। ପଞ୍ଚବଟୀରେ କିଛି ଦିନ ବାସ କଲା ଉତ୍ତାରୁ ଦିନେ ରାମ ଓ ଲକ୍ଷ୍ମଣ ମୃଗୟାର୍ଥ ବନକୁ ଯାଇଥିବା ସମୟରେ ଲଙ୍କାର ରାଜା ରାବଣ ଆସି ସୀତାଙ୍କୁ ହରଣ କରି ନେଇଗଲା। ଏଇଭଳି ପଞ୍ଚବଟୀରେ କିଛି ଦିନ ଅବସ୍ଥାନ କଲା ପରେ ଦିନେ ରାମ ଲକ୍ଷ୍ମଣ ମୃଗୟା ପାଇଁ ବନକୁ ଯାଇଥିଲେ। ସୀତାମାତା ଏକାକିନୀ ପଞ୍ଚବଟୀର ପର୍ଣ୍ଣକୁଟୀରରେ ଅବସ୍ଥାନ କରୁଥିଲେ। ଏହାର ସୁଯୋଗ ନେଇ ଲଙ୍କାର ରାଜା ରାବଣ ଆସି ସୀତାଙ୍କୁ ଚୋରି କରି ନେଇଗଲା, ସୀତାଙ୍କୁ ଅପହରଣ କରିନେଲା। ଦୁର୍ମତି ରାବଣ ସୀତାଙ୍କୁ ତାହାର ରାଣୀ କରିବା ନିମନ୍ତେ ପ୍ରଲୋଭନ ଦେଖାଇ ନାନା ପ୍ରକାର ଚେଷ୍ଟା କରିଥିଲା। ଏଇ ଦୁଷ୍ଟ ବୁଦ୍ଧି ଦୁର୍ମତି ରାବଣ ସୀତାଙ୍କୁ ରାଣୀ କରିବା ପାଇଁ ନାନା ପ୍ରକାର ପ୍ରଲୋଭନ ଦେଖାଇଥିଲା, ତାଙ୍କୁ ନାନା ପ୍ରକାର ପ୍ରଲୋଭନ ଦେଇଥିଲା। କିନ୍ତୁ ମହାସତୀ ସୀତା ତାର ପ୍ରଲୋଭନରେ ଭୁଲି ନଥିଲେ। ସେ ପ୍ରଲୋଭନରେ ନ ଭୁଲି ସେ ସଦା ସର୍ବଦା ରାମଚନ୍ଦ୍ରଙ୍କୁ ଧ୍ୟାନ କରି ସେ ଭୀଷଣ ରାକ୍ଷସପୁରୀରେ ନିଜ ଦିନ ଯାପନ କରିବାକୁ ଲାଗିଲେ। ରାବଣର ପ୍ରଲୋଭନରେ ନ ଭୁଲିବାରୁ ସେ ମାତା ସୀତାଙ୍କୁ ନାନା ପ୍ରକାର ନିର୍ଯାତନା ଦେଇଥିଲା। କିନ୍ତୁ ମାତା ସୀତା ସେ ସବୁକୁ କେବଳ ରାମଚନ୍ଦ୍ରଙ୍କୁ ଧ୍ୟାନ କରି ସେ ସବୁ ନିର୍ଯାତନାକୁ ସହି ଯାଇଥିଲେ। କେବଳ ରାମଙ୍କୁ ସର୍ବଦା ଧ୍ୟାନ କରି ସେଇ ଭୀଷଣ ରାକ୍ଷସପୁରୀରେ ଦିନ ଯାପନ କରିଥିଲେ। ସୀତାମାତା ସେ ରାକ୍ଷସପୁରୀରେ ନିଜର ଜୀବନ ଦିନ ଯାପନ କରିବାକୁ ଲାଗିଲେ। ପିଲାମାନେ, ଆଜି ଆମେ ଏତିକି ରଖିବା। ଆସନ୍ତା କାଳାଂଶରେ ଆଉ କିଛି ପଢ଼ିବା। ୟା ଭିତରୁ କିଛି ପ୍ରଶ୍ନ ପିଲାମାନେ ଡାକି ଦେଉଛି, ଲେଖିବା, ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ରାମଚନ୍ଦ୍ରଙ୍କର ବନଗମନ ସମୟରେ ଭରତ କେଉଁଠାରେ ଥିଲେ? ଭରତ ରାମଚନ୍ଦ୍ରଙ୍କ ସହିତ କେଉଁଠାରେ ସାକ୍ଷାତ କଲେ? ବନରୁ ପ୍ରତ୍ୟାବର୍ତ୍ତନ ବେଳେ ଭରତ ରାମଚନ୍ଦ୍ରଙ୍କ ଠାରୁ କ'ଣ ଆଣିଥିଲେ? ପଞ୍ଚବଟୀରୁ ସୀତାଙ୍କୁ ଅପହରଣ କଲାବେଳେ ରାମ ଓ ଲକ୍ଷ୍ମଣ କେଉଁଠାକୁ ଯାଇଥିଲେ? ରାବଣ ସୀତାମାତାଙ୍କୁ ନିର୍ଯାତନା ଦେଉଥିଲା କାହିଁକି? ପାଞ୍ଚଟି ପ୍ରଶ୍ନର ଉତ୍ତର ପିଲାମାନେ କରିବା, ବିଷୟଟିକୁ ଭଲ ଭାବେ ପଢ଼ିବା। ପରବର୍ତ୍ତୀ କାଳାଂଶରେ ପୁଣି ଅନ୍ୟ ଅନୁଚ୍ଛେଦ ଜାଣିବା।